ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ସିଦ୍ଧେଶ୍ୱର ପରିଡ଼ା। ଆଜି ଆସନ୍ତୁ ଶୁଣିବା ସ୍ୱରଚିତ ଆନମନା ମନଟିଏରୁ ସଂଗୃହୀତ ଏକ କ୍ଷୁଦ୍ର ତଥା ହୃଦୟସ୍ପର୍ଶୀ କାହାଣୀ। ଅନେକ ପ୍ରଶ୍ନ। ଅଙ୍କା ବଙ୍କା ନଈ ତାରି ବକ୍ଷରେ ଭାସି ଆସିଲା ଛୋଟ ଦୀପଶିଖାଟି। ତା ସଙ୍ଗେ ସଙ୍ଗେ ଚତୁଃପାର୍ଶ୍ୱରୁ ଭାସି ଆସୁଥିଲା ଏକ ପାଗଳର ଆର୍ତ୍ତନାଦ ଚିତ୍କାର। ନଈ କୂଳରେ ମୁଁ ଗାଧୋଉଥାଏ। ମୋତେ ଲାଗିଲା ଯେମିତି ଏ ଶବ୍ଦ ସହିତ ମୋର ବହୁ ଦିନର ସମ୍ପର୍କ ରହିଛି। ଏହାକୁ ବହୁ ପୂର୍ବରୁ ଜାଣିଛି। ଏହା ମୋ ସ୍ୱାମୀର ନୁହେଁ ତ? ସତେ ଯେମିତି ମୋ ଭାବନାର ଚୁମ୍ବକରେ ଆକର୍ଷିତ ହୋଇ ମୋ ଆଡ଼କୁ ଭାସି ଆସୁଛି। କିନ୍ତୁ ଏ କ'ଣ? ଏତେ ଛୋଟ ଦୀପଶିଖାଟି ନଈ ସ୍ରୋତକୁ ଉଲ୍ଲଙ୍ଘନ କରି ମୋ ଆଡ଼କୁ ଭାସି ଆସୁଛି। ୟା ଭିତରେ 2 ଦିନ ବିତିଗଲାଣି। ସହରରୁ ଗାଁକୁ ଆଉ ଗାଁରୁ ନଈ ତୁଠ। ତାହେଲେ କ'ଣ ମୋତେ ଅନୁସରଣ କରି ଏ ଦୀପଶିଖାଟି ମୋ ପଛେ ପଛେ ଭାସି ଚାଲିଛି? ମୋ ସହିତ ଆସିଥାଏ ମୋ ସାଙ୍ଗ ଶୋଭା। ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ରିୟା, ତୁ ତାହେଲେ ବିବାହ କରିସାରିଛୁ? ହେଲେ ମୋତେ ତ କାହିଁ ଜଣେଇନୁ? ତା ପ୍ରଶ୍ନର ଉତ୍ତର କ'ଣ ବା ଦେଇଥାନ୍ତି? ସେଦିନ ରାତିରେ ଝିପିଝିପି ବର୍ଷା ହେଉଥାଏ। ଭୂମି ଉପରେ ପାଣି ସିଞ୍ଚି ହୋଇ ପଡ଼ୁଥାଏ। ଲାଗୁଥିଲା ଯେମିତି ଆକାଶ ମାର୍ଗରେ ଭାସମାନ ଅବସ୍ଥାରେ ଥିବା ମେଘମାଳା ତାର ପ୍ରେମ ରସରେ ସାରା ପୃଥିବୀକୁ ସେଦିନ ହୋଲି ପରି ରଙ୍ଗରେ ରଙ୍ଗାୟିତ କରାଇ ଦେଇଛି। ଆଉ ତାରି ରସରେ ରସାୟନିତ ହୋଇଯାଉଥିଲେ ମୁଁ ଆଉ ସିଦ୍ଧାର୍ଥ। ରାତ୍ରି ମଧ୍ୟ କ୍ରମଶଃ ଅନ୍ଧକାରର ଆଚ୍ଛାଦନ ତଳେ ଲୁଚି ହୋଇଯାଉଥାଏ। ତା ସାଙ୍ଗକୁ ସାରା ବନ୍ୟ ଅଞ୍ଚଳଟି ଧୂଆଁଳିଆ ଦେଖାଯାଉଥାଏ। ଦୁଇ ପାଖରେ ଜଙ୍ଗଲ, ମଝିରେ ପ୍ରଶସ୍ତ ରାସ୍ତା। ଭଲ ଭାବେ ଦେଖାଯାଉନଥିଲେ ମଧ୍ୟ ପ୍ରେମ ରସରେ ରସାୟନିତ ହୋଇ ଦୁହେଁ ବର୍ଷାରେ ତିନ୍ତି ତିନ୍ତି ଘରକୁ ଫେରୁଥାଉ। କେବଳ କିଛି ଗୁଣୁ ଗୁଣୁ ଶବ୍ଦ ଶୁଣି ରାସ୍ତା କଡ଼କୁ ଅନାଇ ଦେଖିଲି, କେହି ଜଣେ ଶୋଇଛି। ବର୍ଷାରେ ତିନ୍ତି ଯାଇ ଦେହ ହାତ ଥରୁଥାଏ। ପୁଣି କ'ଣ ଗୁଣୁ ଗୁଣୁ ହୋଇ କହିଯାଉଥାଏ। ତାକୁ ଉଠାଇ ଦେଖିଲି, ସେ ଆଉ କେହି ନୁହେଁ, ମୋର ଅନ୍ତରଙ୍ଗ ବନ୍ଧୁ, କହିବାକୁ ଗଲେ ମୋର କ୍ଲାସମେଟ୍ ସମ୍ବିତ। କିନ୍ତୁ ତାଙ୍କର ଏ କି ବେଶ? ବର୍ଷା ରାତିରେ ପୁଣି ରାସ୍ତା କଡ଼ରେ ଶୋଇଛନ୍ତି। ବର୍ଷାରେ ଭିଜିବା ପାଇଁ ସେ ତ ମୋତେ ମନା କରନ୍ତି। ହେଲେ ଆଜି ଏମିତି ଅବସ୍ଥାରେ? ପିଲାଦିନରୁ ତାଙ୍କ ସହ କେତେ ଯେ ଥଟ୍ଟା ମଜା କରିଛି ତାର ହିସାବ ନାହିଁ। ସାଙ୍ଗ ହୋଇ ସ୍କୁଲ ଯାଉ, ଟିଫିନ ଖାଉ, ଖେଳା ଖେଳି, ପଢ଼ାପଢ଼ି ସବୁଥିରେ। କିନ୍ତୁ କ'ଣ ପାଇଁ ଆଜି ତାଙ୍କର ଏଭଳି ଅବସ୍ଥା? ଦୁହେଁ ସାଥିରେ IA ପାସ୍ କଲୁ। ତାପରେ ଆମ ଘରର ଆର୍ଥିକ ଅନଟନ ଯୋଗୁଁ ମୁଁ ପାଠ ପଢ଼ା ଛାଡ଼ିଲି। କିଛି ଦିନ ପରେ ଏକ ସଙ୍ଗୀତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତ ହେଲି। ସିଦ୍ଧାର୍ଥ ସାରଙ୍କୁ ସେତେବେଳେ ପ୍ରାୟ ସମସ୍ତେ ଜାଣିଥାନ୍ତି। ସେ ଯେ ଜଣେ କବି ଥିଲେ ତା ନୁହେଁ, ଏକାଧାରାରେ ଜଣେ ଗାଳ୍ପିକ ଏବଂ ଲେଖକ ମଧ୍ୟ ଥିଲେ। ମୋ ଠାରେ ତାଙ୍କ ଶିକ୍ଷକତାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଭାବୁଥିଲି ବୋଧେ ଆଉ ସାରଙ୍କ ସହ କେବେ ଦେଖା ହୋଇପାରିବନି। କିନ୍ତୁ ମୁଁ ଯେଉଁ ସଙ୍ଗୀତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ହୋଇଥାଏ, ସେ ସେହି ବିଦ୍ୟାଳୟର କୁଳାଧିପତି ଥାନ୍ତି। ଗୀତ ଲେଖିବା, ଛବି ଆଙ୍କିବା ଆଦିରେ ସେ ଖୁବ୍ ପାରଙ୍ଗମ ଥିଲେ। ବିଭିନ୍ନ ସମୟରେ ମୁଁ ମଧ୍ୟ ତାଙ୍କ ନିକଟକୁ ଏସବୁ ଶିଖିବା ପାଇଁ ଯାଏ। ଗୀତ ଗାଇବା ଶୈଳୀ କିଭଳି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦିଏ, ଏସବୁ ମୁଁ ତାଙ୍କ ଗୀତରୁ ହିଁ ଜାଣିଥିଲି। ତାଙ୍କ ଗୀତକୁ ଗାଇ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରି ସେଥିରେ ମଧ୍ୟ ସଫଳ ହେଇଛି। ସେ ମୋତେ ସଙ୍ଗୀତ କାର୍ଯ୍ୟକ୍ରମରେ ସୁଯୋଗ ଦେଇ ବିଭିନ୍ନ ସ୍ଥାନମାନଙ୍କୁ ନେଇଯାଆନ୍ତି। ଆଉ ଯେ କେହି ନାୟିକା ନାହାନ୍ତି ତା ନୁହେଁ, ହୁଏତ ସେ ମୋ କଣ୍ଠକୁ ଉପଯୁକ୍ତ ବୋଲି ଭାବୁଥିବେ। ଏମିତି ବିତି ଯାଉଥିବା ସମୟର ସ୍ରୋତ ମଧ୍ୟରେ ଆମେ ଦୁହେଁ ଯେ କେତେବେଳେ ଭାସି ଯାଇଥିଲୁ ତା ମଧ୍ୟ ଆମକୁ ଅଜଣା। ପ୍ଲାଟଫର୍ମ, ଟି ଷ୍ଟଲ, ପାର୍କ ଅବା ହୋଟେଲ ହେଉ, ଯେମିତି ଦୁହିଁଙ୍କ ପାଇଁ ସମ୍ପର୍କରେ ଏକ ଭିନ୍ନ ମୋଡ଼ ସୃଷ୍ଟି କରିଥିଲା।
କିନ୍ତୁ ଆମ ଦୁହିଁଙ୍କର ଏଭଳି ନିବିଡ଼ ସମ୍ପର୍କରେ ସମ୍ବିତ ଯେ ବଳି ପଡ଼ିବେ ତାହା ମୁଁ ପରେ ଜାଣିଲି। ସେ ଜିଲ୍ଲା କାର୍ଯ୍ୟନିର୍ବାହୀ ପଦବୀରେ ନିଯୁକ୍ତି ପାଇବା ଶୁଣି ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥାଏ। ଘର ନୁହେଁ ତ, ଯେମିତି କାହା ପାଇଁ ସାଇତା ନଅରଟିଏ। ସେଇ ନଅର ଭିତରକୁ ପଶି ଦରଜା ଖୋଲିବା କ୍ଷଣି ଆଖି ଆଗରେ ନାଚି ଉଠିଲା ପିଲାଦିନର ପ୍ରତିଛବି। ସମ୍ବିତଙ୍କ ସହିତ ମୋର ମିଳାମିଶା ରାଗ ରୋଷ ଆଉ ମାନ ଅଭିମାନର ସ୍ମୃତି ଗୁଡ଼ିକ। ସେତେବେଳକୁ ସମ୍ବିତ ଘରେ ନଥାନ୍ତି, କିନ୍ତୁ ତାଙ୍କ ଘରର କାନ୍ଥ, ଝରକା, ଏପରିକି ବିଭିନ୍ନ ଆସବାବ ପତ୍ରରେ ମୋ ଛବି ଦେଖି ମୁଁ ଜାଣି ଯାଇଥିଲି ତାଙ୍କ ମନର ଭାବନା ଏବଂ ମୋ ପ୍ରତି ଥିବା ତାଙ୍କ ଭଲ ପାଇବା ଓ ଆତ୍ମୀୟତା। ଆଉ ମଧ୍ୟ ଆଶ୍ଚର୍ଯ୍ୟ ହେଲି ଯେ ଛବି ଆଙ୍କିବାର ବିନ୍ଦୁ ବିସର୍ଗ କ'ଣ ଜାଣିନଥିଲେ ସେ ପ୍ରେମରେ ପଡ଼ି ଏତେ ସୁନ୍ଦର ଛବି ଆଙ୍କି ପାରନ୍ତି। ମୁଁ କ'ଣ ଜାଣିଥିଲି ସେ ଯାହାକୁ ଭଲ ପାଆନ୍ତି ସେ ଯେ ଆଉ ପ୍ରେମୀ। କିନ୍ତୁ ତାଙ୍କ ଭଲ ପାଇବା ତ ଆଉ ଜଣଙ୍କର ହୋଇସାରିଛି। ସିଦ୍ଧାର୍ଥଙ୍କୁ ଛାଡ଼ି ମୁଁ ତାଙ୍କୁ କେମିତି ଭଲ ପାଇଥାନ୍ତି ଯେ? ସେ ତ ମୋ ପିଲାଦିନର ଖେଳ ସାଥୀ। ପିଲାଦିନରୁ ଗଢ଼ି ଉଠିଥିବା ଦୃଢ଼ ବନ୍ଧୁତ୍ୱକୁ ଏଇ କ'ଣ ସୂକ୍ଷ୍ମ ପ୍ରେମ ପାଇଁ ମୁଁ କବର ଦେଇଥାନ୍ତି? ତା ଛଡ଼ା ତାଙ୍କ ବିଷୟରେ ମୁଁ ଏମିତି କେବେ ବି ଚିନ୍ତା କରିନି। ବାଥରୁମ୍ କବାଟଟି ଖୋଲିବା ଶବ୍ଦ ଶୁଣି ମୁଁ ସେଠାରୁ ଫେରି ଆସିଲି। ମୋ ପିଲାଦିନର ସ୍ମୃତି ସବୁ ସାଇତା ହୋଇଥିବା ମୋର ସେଇ ଗାଁକୁ। ଘରକୁ ଆସି ମା'ର ଫଟୋକୁ ଦେଖି ପୁରୁଣା ସ୍ମୃତି ଗୁଡ଼ିକୁ ମନେ ପକାଇ କାନ୍ଦିବାକୁ ଲାଗିଲି। ପଡ଼ିଶା ଘରର ନିଧି ମାଉସୀ ମୋତେ ଆଶ୍ୱାସନା ଦେଇ ତାଙ୍କ ଘରକୁ ନେଇଗଲେ। ତାଙ୍କର ବି ନିଜର ବୋଲି କେହି ନଥିଲେ। ସେ ମୋତେ ତାଙ୍କ ଝିଅଠୁ ବି ଅଧିକ ଭଲ ପାଉଥିଲେ। ମୋ ଭଲ ପାଇବା ବିଷୟରେ ତାଙ୍କୁ କହିଲି। ଆଉ ସିଦ୍ଧାର୍ଥଙ୍କୁ ଭଲ ପାଇବା ପରେ ପରେ କେମିତି ସମ୍ବିତଙ୍କୁ ଭଲ ପାଇବି ଯେ? ସେ ତ ମୋ ପିଲାଦିନର ବନ୍ଧୁ। ଏହିସବୁ ପ୍ରଶ୍ନ ମୋତେ ଗାମ୍ଭୀର୍ଯ୍ୟ ମଧ୍ୟକୁ ଟାଣି ନେଉଥାଏ। ତଥାପି କ'ଣ କରିବି କିଛି ଚିନ୍ତା କରିପାରୁନଥାଏ। ତାହେଲେ କ'ଣ ସେଥିପାଇଁ ସେଦିନ ସେ କିଛି ସମୟ ମୌନ ରହିଥିଲେ ଆଉ କହିଲେ କ'ଣ ନା ତାଙ୍କ ପ୍ରେମିକା ଦେଖିବାକୁ ମୋ ପରି ଆଖି, ମୋ ପରି ଓଠ, ମୋ ପରି ସୁନ୍ଦର ଆଉ ମୋ ପରି ଚାଲିଚଳଣି। ସତରେ ଯଦି ସେ ମୋତେ ଭଲ ପାଉଛନ୍ତି କହୁନାହାନ୍ତି କ'ଣ ପାଇଁ? ସତରେ ଯଦି ସେ ମୋତେ ଭଲ ପାଉଛନ୍ତି କହୁନାହାନ୍ତି କାହିଁକି? କ'ଣ ସାଙ୍ଗର ମର୍ଯ୍ୟାଦାକୁ ନଷ୍ଟ ନ କରିବାକୁ? ହୋଇଥାଇପାରେ ବନ୍ଧୁକୁ ଭଲ ପାଇ ସଂସାର କରିବାଟା ଯେ ପାପ। ହୁଏତ ତାଙ୍କ ଡାଏରୀ ନ ପଢ଼ିଥିଲେ ଏସବୁ ଜାଣିପାରି ନଥାନ୍ତି। ତା ବୋଲି କ'ଣ ଏତେ ବଡ଼ ତ୍ୟାଗ? ଓଃ ଗଡ୍, ସତରେ କ'ଣ ମୋତେ ନ ପାଇ ସେ ପାଗଳ ହୋଇଯିବେ? ନା ସେମିତି ଡାଏରୀରେ ଲେଖିଥିଲେ? କିଛି ଦିନ ପାଇଁ ସିଦ୍ଧାର୍ଥଙ୍କ ସହିତ ସଙ୍ଗୀତ କାର୍ଯ୍ୟକ୍ରମରେ ବାହାରକୁ ଯାଇଥିଲି। ତାଙ୍କ ଗୀତ ଗାଇବା କ୍ଷଣି ମନରେ ଉନ୍ମାଦ ଭରି ଯାଉଥିଲେ ମଧ୍ୟ ସମ୍ବିତ କଥା ଭାବିବା ବେଳକୁ ଦେହ ଶୀତେଇ ଉଠୁଥାଏ। କାର୍ଯ୍ୟକ୍ରମ ସାରି ପ୍ରଥମେ ସମ୍ବିତଙ୍କ ଘରକୁ ଯାଇ ଦେଖିଲି ସେ ଘରେ ନାହାନ୍ତି। ଭାବିଲି ସେ ତ ମୋତେ କିଛି ଛୋଟ ମୋଟ କଥା ନ କହି ରହିପାରନ୍ତିନି, ହେଲେ ଆଜି ଏତେ ବଡ଼ ଚାକିରି ପାଇବା ପରେ ବି ଦେଖା କଲେନି କାହିଁକି? କ'ଣ ଗାଧୋଇ ସାରି ଫ୍ରେଶ୍ ହୋଇ ଦେଖା କରିଥାନ୍ତେ? ହେଇଥାଇପାରେ। ନଚେତ୍ ତାଙ୍କ ଘର ଟେବୁଲ ଉପରେ ଗିଫ୍ଟ କାହିଁକି ରଖାଯାଇଥିଲା, ଯେଉଁଥିରେ ପାନପତ୍ର ଭିତରେ ଆମ ଦୁହିଁଙ୍କ ଛବି ଚିତ୍ରିତ ହୋଇଥିଲା। ଡାଏରୀରୁ ପଢ଼ିଥିଲି ସେ କୁଆଡ଼େ ସେଥିରେ ଶଙ୍ଖା ସିନ୍ଦୁର ମୋ ପାଇଁ ଉପହାର ଆଣିଥାନ୍ତେ। ମୁଁ ତାଙ୍କ ଘରକୁ ଯାଇଥିଲି ବୋଲି ସେ ଆଉ ଜାଣିଗଲେ କି? ହେ ଭଗବାନ, ମୁଁ ତ ତାଙ୍କ ଡାଏରୀଟି ବନ୍ଦ କରିନଥିଲି। ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେରେ ଦେଉଥିବା ଫୁଲ ମୁଁ ତ ଭାବିଥିଲି ବନ୍ଧୁତ୍ୱ ପାଇଁ, କିନ୍ତୁ ତାଙ୍କ ଡାଏରୀରେ ଯେ ସେ ସେସବୁ ଲେଖି ରଖିଥିବେ ତା ମଧ୍ୟ ଭାବି ପାରିନଥିଲି। ଏପରିକି ପିଲାଦିନର ସ୍କୁଲରେ ହୋଇଥିବା ଡ୍ରାମାରେ ସେ ତାରିଣୀ ମା'ଙ୍କ ଠାରୁ ଯେଉଁ ମିଛି ମିଛିକା ସିନ୍ଦୁର ଆଣି ମୋ ମୁଣ୍ଡରେ ଲଗାଇ ଦେଇଥିଲେ, ସେଇ ଘଟଣାକୁ ଯେ ସେ ଡାଏରୀରେ ଲେଖିଥିବେ ତା ବି ମୁଁ ଭାବି ପାରୁନଥିଲି। ଆଉ ମଧ୍ୟ ଜାଣିନଥିଲି ଯେ ମୋ ପାଟିରୁ ସ୍ୱାମୀ ଡାକ ଶୁଣିବା ପରଠାରୁ ସେ ମୋତେ ଭଲ ପାଉଛନ୍ତି ବୋଲି। ସତରେ ସେ କ'ଣ ମୋ ସ୍ୱାମୀ? କିନ୍ତୁ ଆଜି ସେ ଗଲେ କୁଆଡ଼େ? ବହୁତ ଖୋଜାଖୋଜି କଲି ତଥାପି ପାଇଲିନି। ତାଙ୍କ ରିଡ଼ିଂ ରୁମ୍ରୁ ଗୋଟିଏ ଚିଠି ପାଇଲି ଓ ଯେଉଁଥିରେ କେବଳ କିଛି ଶବ୍ଦ ଲେଖାଯାଇଥିଲା। ପ୍ରିୟା,
ମୁଁ ତୁମକୁ କଷ୍ଟ ଦେବାକୁ ଚାହେଁନି। ସିଦ୍ଧାର୍ଥଙ୍କୁ ନେଇ ତୁମେ ସୁଖ ଶାନ୍ତିରେ ସଂସାର କର। ମୁଁ ତୁମଠାରୁ ବହୁ ଦୂରକୁ ଚାଲି ଯାଉଛି। ହୁଏତ ଆଉ ଏ ଜନ୍ମରେ ଦେଖା ହୋଇପାରିବ ନାହିଁ। ଇତି ତୁମର ଅକ୍ଷର ପରେ କ'ଣ ନାଲି ଛିଟା ପଡ଼ିଥିଲା। ପଢ଼ିବା କ୍ଷଣି ଆଖିରୁ ମୋର ଲୁହ ଝରି କାଗଜ ଭିଜିବା ପରେ ନାଲି ରକ୍ତ ପରି ଲାଗିଲା। ଜାଣିଲି ସେ ଯେ ରକ୍ତର ଛିଟା। ମାତ୍ର ସେଇ ରକ୍ତରେ ଢାଙ୍କି ହୋଇଥିବା ଅକ୍ଷର ଦୁଇଟି ଯେ ବିଟ୍ ଥିଲା। କିନ୍ତୁ ସେତେବେଳକୁ ଚିଠିଟି ଧରିବା ପାଇଁ ମୋର ଆଉ ଧୈର୍ଯ୍ୟ ନଥାଏ କି ମନୋବଳ ବି ନଥାଏ। ପିଲାଦିନର ସାଥୀକୁ ନ ପାଇ ଦୁଃଖରେ ତ ଭାଙ୍ଗି ପଡ଼ିଥିଲି। ଏହାଠୁ ଅଧିକ ଦୁଃଖ ଦେଉଥିଲା ଚିଠିରେ ଲାଗିଥିବା ରକ୍ତର ଛିଟାକୁ ଦେଖି। କିନ୍ତୁ ସିଦ୍ଧାର୍ଥ ମୋତେ ଆଶ୍ୱାସନା ଦେଇ ସେଠାରୁ ନେଇଗଲେ। କିଛି ଦିନ ପରେ ଆମେ ଦୁହେଁ ବିବାହ କଲୁ। ଚଉଠି ବେଦୀରେ ନ ବସୁଣୁ ମୋ ଭାଗ୍ୟ ମୋ ପାଇଁ କାଳ ହେଲା। ଦୈବାତ ତାଙ୍କୁ ଆମେରିକା ଯିବାକୁ ପଡ଼ିଲା। ଯିବାର ସମସ୍ତ ବନ୍ଦୋବସ୍ତ ହୋଇସାରିଥାଏ। ତେଣୁ ସେ ବାହାରି ପଡ଼ିଲେ। ନ୍ୟୁଜରେ ଶୁଣିଲି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ଏରୋପ୍ଲେନ୍ର ଗତି ପ୍ରଖର ହେବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଥିବା ସମସ୍ତ ଯାତ୍ରୀଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସେମାନଙ୍କୁ ରଖାଯାଇଥିବା ହସ୍ପିଟାଲର ନାଁ ଶୁଣିବା କ୍ଷଣି ବାହାରିଗଲି। ଆଉ ପହଞ୍ଚି ଦେଖିଲି ସିଦ୍ଧାର୍ଥ ସେତେବେଳକୁ ICUରେ। କିଛି କ୍ଷଣ କଥା ହେବା ପରେ କହିଲେ, ପ୍ରିୟା, ବ୍ୟସ୍ତ ହୁଅନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ବୋଧେ ଏହା ତାଙ୍କର ଇଚ୍ଛା ଥିଲା। ତୁମ ପିଲାଦିନର ସାଥୀ ସମ୍ବିତ ତୁମକୁ ଛାଡ଼ି ଏତେ ଶୀଘ୍ର କୁଆଡ଼େ ଯାଇନଥିବେ। ହୁଏତ ଖୋଜିଲେ ପାଇଯିବ। ରୁହ, ତୁନି ରୁହ। ନା, ମୋତେ ଆଜି କହିବାକୁ ଦିଅ। ମୋର ତ ଆଉ ଅଳ୍ପ ସମୟ। କାହିଁକି ତୁମେ ତୁମ ଜୀବନକୁ ନଷ୍ଟ କରିବ? ମୋତେ ଭୁଲି ସମ୍ବିତଙ୍କୁ ନିଜର କରିବ। ସେ ତୁମକୁ ଏବେ ବି ବହୁତ ଭଲ ପାଏ। ଆଜିଠାରୁ ସେ ତୁମ ସ୍ୱାମୀ। ମୁଁ ଜାଣେ ତାଙ୍କ ସହ ସଂସାର କଲେ ତୁମେ ସୁଖ ଶାନ୍ତିରେ ରହିବ। ମୋ ସଙ୍ଗୀତ ବିଦ୍ୟାଳୟ ତୁମକୁ ଲାଗିଲା। ଏକ ପ୍ରତିଜ୍ଞାରେ ପ୍ରତିବନ୍ଧିତ କରି ହାତ ଛାଡ଼ି ଚାଲିଗଲେ। ସବୁଦିନ ପାଇଁ ଆରପାରିକୁ। ଏଣିକି ତୁ କହ, ମୋର କ'ଣ କରିବା ଉଚିତ? ତୁ ତ ସ୍ୱାମୀଙ୍କୁ କଥା ଦେଇଛୁ। ତେଣୁ ସମ୍ବିତ ହେଉଛନ୍ତି ତୋ ସ୍ୱାମୀ। କିଏ ଜାଣେ, ତୁ ହୁଏତ ତାଙ୍କୁ ଅତି ଶୀଘ୍ର ପାଇଯାଇପାରୁ। ଆଉ ତୁ ଯେଉଁ ଦୀପଶିଖାଟି ଦେଖୁଛୁ, ହୁଏତ ତୋ ସ୍ୱାମୀ ଶେଷ ଥର ପାଇଁ ତୋତେ ଦେଖା କରିବାକୁ ଆସିଛନ୍ତି। ପ୍ରିୟା, ଶୁଣ, ପୁଣି ଥରେ ସେ ପାଗଳଟି ଚିତ୍କାର କରୁଛି। ଚାଲ ଦେଖିବାକୁ ଯିବା। ଏ ଚିତ୍କାର ତ ସମ୍ବିତର ନୁହେଁ ତ? ମୋର ମନେ ପଡ଼ିଗଲା ସେଦିନର ବର୍ଷା ରାତ୍ରି କଥା। ଯେଉଁଦିନ ସମ୍ବିତଙ୍କୁ ରାସ୍ତା କଡ଼ରେ ଶୋଇଥିବାର ଦେଖି ପରଦିନ ସକାଳେ ପଚାରିବାରୁ ସତଟା କ'ଣ ସେ ମୋତେ ଲୁଚାଇଥିଲେ। ଏଣିକି ସେ ଆଉ ପାଗଳ ହୋଇଯାଇନାହାନ୍ତି ତ? କାହାଣୀଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ରହୁଛି, ନମସ୍କାର।